ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ କବି ଓ ସେମାନଙ୍କର ଉପାଧି ବିଷୟରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆଦିକବି ନାମରେ କିଏ ପରିଚିତ? ସାରଳା ଦାସ। ଓଡ଼ିଶାର କବି ମଞ୍ଜୁଳ ଭାବରେ କିଏ ପରିଚିତ? କୃଷ୍ଣପ୍ରସାଦ ବସୁ। ଓଡ଼ିଶାର ବାଣୀକଣ୍ଠ ଭାବେ କିଏ ଜଣାଶୁଣା? ନିମାଇଁ ଚରଣ ହରିଚନ୍ଦନ। କର୍ମବୀର ଭାବରେ କେଉଁ କବି ପ୍ରସିଦ୍ଧି ଲାଭ କରିଛନ୍ତି? ଗୌରୀଶଙ୍କର ରାୟ। କବିଶେଖର ଭାବେ କିଏ ପରିଚିତ? ଚିନ୍ତାମଣି ମହାପାତ୍ର। ଦରଦୀ କବି ଭାବେ କିଏ ପରିଚିତ? ଭାରତୀ ସିଂ। ଯବନ କବି ଭାବେ କିଏ ଜଣାଶୁଣା? ସାଲବେଗ। ବିପ୍ଳବୀ କବି ଭାବେ କିଏ ପରିଚିତ? ରବି ସିଂ। ଭକ୍ତ କବି ମଧୁସୂଦନ ରାଓ। ଜାତୀୟ କବି ବୀରକିଶୋର ଦାସ। କବିବର ରାଧାନାଥ ରାୟ। ସ୍ୱଭାବ କବି ଗଙ୍ଗାଧର ମେହେର। ପ୍ରକୃତି କବି ଗଙ୍ଗାଧର ମେହେର। ବ୍ୟାସ କବି ଫକୀରମୋହନ ସେନାପତି। ଗଣକବି ବୈଷ୍ଣବ ପାଣି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିଦଗ୍ଧ କବି ଅଭିମନ୍ୟୁ ସାବନ୍ତ ସିଂହାର। ସନ୍ଥ କବି ଭୀମ ଭୋଇ। ପଲ୍ଲୀ କବି ନନ୍ଦକିଶୋର ବଳ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପ୍ରେମିକ କବି ମାୟାଧର ମାନସିଂହ। ଅତିବଡ଼ି ଜଗନ୍ନାଥ ଦାସ। କବି ସୂର୍ଯ୍ୟ ବଳଦେବ ରଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe my channel. Thanks for watching.